ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ବିକାଶ, ଆପଣମାନଙ୍କୁ ସ୍ୱାଗତ କରୁଛେ ସମ୍ବଲପୁରୀ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ସାଙ୍ଗମାନେ, ଆପଣମାନେ ଯେନ୍ତାକି ଜାଣିଛନ୍, କରୋନାକେ ବ୍ୟାପିବାରୁ ଅଟକାବାର୍ ଲାଗି ଆଉ ଆମର୍ମାନଙ୍କର ସେଫ୍ଟି ଲାଗି ସରକାର 21 ଦିନ ଲାଗି ଟୋଟାଲ୍ ଭାରତକେ ଲକ୍ଡାଉନ୍ କରିଦେଇଛନ୍। ଇତା ଦ୍ୱାରା କିହେ ଘରୁ ବାହାରି ନାଇଁ ପାର୍ବାର୍, ଆଉ କିହେ କାମ୍କେ ବି ଯାଇ ନାଇଁ ପାର୍ବାର୍। ତାଦ୍ୱାରା ଗରିବ କିଷାନମାନଙ୍କୁ ବହୁତ ପ୍ରୋବ୍ଲେମ୍ ହେଉଛେ। ସେଟାକେ ଆଖି ଆଗରେ ରଖିକରି ସରକାର 1.7 ଲକ୍ଷ କରୋଡ଼ର କରୋନା ରିଲିଫ୍ ପ୍ୟାକେଜ୍ ଘୋଷଣା କରିଛନ୍। ତ ଇନେ ଆପଣମାନଙ୍କୁ କାଣା କାଣା ସୁବିଧା ମିଳିବ ଆଉ କାହା କାହାକେ କେତେ ଟଙ୍କା ମିଳିବ ସବୁକିଛି ଜାଣିବା ଲାଗି ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍। ଆପଣମାନଙ୍କୁ ମୁଇଁ ସବୁକିଛି ଡିଟେଲ୍ସ ଏ ଭିଡ଼ିଓରେ କହିମି, ଆଉ ଏଇଟା ସବୁ ଅଫିସିଆଲ୍ ନ୍ୟୁଜ୍ କହିମି, ମୁଇଁ କେନ୍ସି ବି ଫେକ୍ ନ୍ୟୁଜ୍ ନେଇ କହେ। ସେଥିଲାଗି ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍। ତ ସବକରନୁ ପହିଲା ଘୋଷଣା ହେଇଛି ଇନ୍ସୁରାନ୍ସ, 50 ଲକ୍ଷ ଟଙ୍କାର ଜଣ ପିଛା ଇନ୍ସୁରାନ୍ସ ଘୋଷଣା ହେଇଛି। ଏଇଟା ଡକ୍ଟର, ନର୍ସ, କମ୍ପାଉଣ୍ଡର ଆଉ ଯେନ୍ମାନେ ବି ଡକ୍ଟରଖାନାରେ କାମ କରୁଛନ୍ ଆଉ କରୋନା ରୋଗୀମାନଙ୍କୁ ଟ୍ରିଟ୍ କରୁଛନ୍, ସେମାନଙ୍କର ଲାଗି ଯଦି ସେମାନଙ୍କୁ କିଛି ବି ହେଇଯା ବେଲେ ତାହାକୁ 50 ଲକ୍ଷ ଟଙ୍କା ଜଣଙ୍କ ମିଳିବା। ତ ଏଇଟା ଗୋଟେ ବହୁତ ବଢ଼ିଆ ଷ୍ଟେପ୍ ଆଏ। ସେମାନେ ନିଜର ଜୀବନକେ ବାଜି ଲଗେଇକରି କରୋନା ରୋଗୀମାନଙ୍କୁ ଟ୍ରିଟ୍ କରୁଛନ୍ ଆଉ ବହୁତ ବଢ଼ିଆ ସେବା ଦେଉଛନ୍। ସେଥିଲାଗି ସେମାନଙ୍କ ଲାଗି 50 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ସରକାର ଆଣିଛନ୍। ତ 2 ନମ୍ବରରେ ଘୋଷଣା ହେଇଛି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ସ୍କିମ୍, ଯେନ୍କି 80 କରୋଡ଼ ଲୋକ ଫାଇଦା ଉଠାଇ ପାରିବେ। ଆଉ ଯାହାର ବି ରାସନ କାର୍ଡ଼ ଅଛି ସବକୁ 3 ମାସ ପର୍ଯ୍ୟନ୍ତ ସରକାର 5 କେଜି ଲେଖା ଚାଉଲ ଏକ୍ସଟ୍ରା ଦେବେ। ଯେନ୍ଟା ତ ପାଉଥିଲେ ତାର ବାହାରେ ଏକ୍ସଟ୍ରା 5 କେଜି ଲେଖା ଚାଉଲ ପାଇବେ ଆଉ ଡାଲ 1 କେଜି ଲେଖା ପାଇବେ। ଯାହାଦ୍ୱାରା କି କେନ୍ସି ବି ଗରିବକେ ଖାଇବାର୍ ପିଇବାର ଅସୁବିଧା ନୁହେଁ, ସେମାନେ ଘରେ ବସିକରି ଖାଇବାର୍ ପିଇବାର ସବୁ ସୁବିଧା ପାଇପାରିବେ। ତ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟର ବହୁତ ବଢ଼ିଆ ଷ୍ଟେପ୍ ଆଏ। ଆପଣମାନେ ଘରେ ବସିକରି ବି ଖାଇବାର୍ ପିଇବାର ସବୁ ସୁବିଧା ପାଇପାରିବେ। 3 ନମ୍ବର ଘୋଷଣା ହେଇଛେ ଚାଷୀ ଭାଇମାନଙ୍କ ଲାଗି, ଯେନ୍ମାନେ ବି ପ୍ରଧାନମନ୍ତ୍ରୀ ସମ୍ମାନ ନିଧି ଯୋଜନାରେ 2000 ଟଙ୍କା ଲେଖା ପାଏସନ୍, ସେମାନେ ଫେନି 2000 ଟଙ୍କା ଲେଖା ପାଇବେ। ଯେନ୍ଟାକି 1 ଫାର୍ଷ୍ଟ ୱିକ୍ରେ ଏକା ପଡ଼ିଯିବା। ତ ଇନେ ବହୁତ ବଢ଼ିଆ ଷ୍ଟେପ୍ ନେଇଛନ୍ ଗଭର୍ଣ୍ଣମେଣ୍ଟ, ଆର୍ଲିଅର୍ ପେମେଣ୍ଟ କରିଦେଉଛନ୍ 2000 ଟଙ୍କା ଲେଖା, ଯାହାଦ୍ୱାରା କି ପଇସା ପତ୍ରର ବି ଲୋକମାନଙ୍କୁ ଟିକେ ସୁବିଧା ମିଳିପାର୍ବା। ତ ଏଇଟା ଗୋଟେ ବି ବହୁତ ବଢ଼ିଆ ଷ୍ଟେପ୍ ଏ ଗଭର୍ଣ୍ଣମେଣ୍ଟର। 4 ନମ୍ବର ଘୋଷଣା ହେଇଛି ଯେନ୍ମାନେ ବି ବାର୍ଦ୍ଧକ୍ୟ ଭତ୍ତା ପାଏସନ୍, ବିଧବା ଭତ୍ତା ପାଏସନ୍ କିମ୍ବା ବିକଳାଙ୍ଗ ଭତ୍ତା ପାଏସନ୍, ସେମାନଙ୍କ ଲାଗି ସେମାନଙ୍କୁ ସବକୁ 1000 ଟଙ୍କା ଲେଖା ଦିଆଯିବା। ଯେନ୍ଟାକି 2ଟା କିସ୍ତିରେ ପଡ଼୍ବା, ପହେଲା କିସ୍ତିଟା 1 ଏପ୍ରିଲ୍ରେ ଏକା ପଡ଼ିଯିବା। ତ ଆପଣମାନେ ବି ଇତାର ଫାଇଦା ଉଠେଇ ପାର୍ବେ। 5 ନମ୍ବରରେ ଆଉ ଗୋଟେ ବହୁତ ବଡ଼ ଘୋଷଣା କରିଛନ୍ ସରକାର, ଯେନ୍ ଲେଡ଼ିଜ୍ମାନଙ୍କର ଜନଧନ ଖାତା ଅଛି ବୋଲେ ଜନଧନ ଆକାଉଣ୍ଟ ମାନେ ଯେନ୍ମାନେ ଖୋଲିଥିଲେ, ସେମାନଙ୍କୁ 500 ଟଙ୍କା ଲେଖା ମିଳିବା 3 ମାସ ତକ୍, ବୋଲେ 1500 ଟଙ୍କା ଲେଖା ସବେ ପାଇପାରିବେ। ଯାହାର ବି ଜନଧନ ଖାତା ଅଛି ଯେନ୍ ଲେଡ଼ିଜ୍ମାନଙ୍କର, ସେମାନେ 1500 ଟଙ୍କା ଲେଖା ଘରେ ବସିକରି ଫାଇଦା ଉଠେଇ ପାର୍ବେ। ତ ଏଇଟା ଗଭର୍ଣ୍ଣମେଣ୍ଟ ଘରେ ବସ୍ବାର ସବୁ ସୁବିଧା କରିଦେଇଛନ୍। ତାହେଲେ ଆପଣମାନେ ଘରେ ବସିକରି ରହୁନ୍, ବାହାରକେ ନେଇ ବାହାରୁନ୍, ଆଉ ସେଫ୍ ରହୁନ୍। ଆଜି ଲାଗି ଏତ୍କି, ମୁଇଁ ଫେନି ଆଇମି ଗୋଟେ ନୂଆ ଭିଡ଼ିଓ ନେଇକରି। ଆଉ ଯଦି ଭିଡ଼ିଓ ପସନ୍ଦ ଲାଗ୍ଲା ବେଲେ ଭିଡ଼ିଓକେ ଲାଇକ୍ କରିଦେବେ, ଆଉ ଏନ୍ତା ଭିଡ଼ିଓ ମାନେ ଆଉ ଦେଖ୍ବା ଲାଗି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ।